ମୋର ଇଚ୍ଛା ରାହୁଲ ଗାନ୍ଧୀ ହୁଅନ୍ତୁ, ଆହୁରି ଆକ୍ଟିଭ ହୁଅନ୍ତୁ। ଏବେ ଭଲ ମତ ବଦଳିଲେଣି, ଟିକେ ଚପଳାମି ଗଲାଣି, ଟିକେ ପୋଖତ ନେତା ଭଳିଆ ଷ୍ଟେଟମେଣ୍ଟ ଦେଲେଣି। ଭାରତ ବର୍ଷରେ ଗାନ୍ଧୀ ପରିବାର ଦାନ ଏମିତି କୌଣସି ପରିବାର ନାହିଁ। ମୋତିଲାଲ ନେହୁରୁ ଫ୍ରିଡମ୍ ଫାଇଟର, ତାଙ୍କ ପୁଅ ଜବାହରଲାଲ ନେହୁରୁ, ଇନ୍ଦିରା ଗାନ୍ଧୀ ଦେଶ ପାଇଁ ଜୀବନ ଦେଇଛନ୍ତି, ରାଜୀବ ଗାନ୍ଧୀ, ସୋନିଆ ଗାନ୍ଧୀ, ନେହୁରୁ ପରିବାରକୁ ଛାଡ଼ିଲେ କଂଗ୍ରେସ ଉଧେଇଲା ଭଳିଆ ମୋତେ କାହିଁ ଜଣାପଡ଼ୁନି। ଯାହା ସୋନିଆ ଗାନ୍ଧୀ ରାହୁଲ ଗାନ୍ଧୀ ବିଚାର କରିବେ ଆମେ ଦେଖିବୁ, କିନ୍ତୁ ନେହୁରୁ ପରିବାର କଂଗ୍ରେସର ମୁଣ୍ଡରେ ଅଛନ୍ତି, ରହିଥାନ୍ତୁ। ଆମର ତାଙ୍କ ଉପରେ ଭରସା ଅଛି, ନେହୁରୁ ପରିବାର ଉପରେ ଭରସା ଅଛି। ଯେଉଁମାନେ ଫ୍ରିଡମ୍ ଫାଇଟର ନୁହଁ, ଯେଉଁମାନେ ଦେଶଦ୍ରୋହୀ, ଫ୍ରିଡମ୍ ଫାଇଟ ଯେତେବେଳେ ଯୁଦ୍ଧ ଚାଲିଥିଲା ଗାନ୍ଧୀଙ୍କ ନେତୃତ୍ୱରେ, ଏମାନେ ବିରୋଧକୁ ସାହାଯ୍ୟ କରୁଥିଲେ, ବ୍ରିଟିଶକୁ ସାହାଯ୍ୟ କରୁଥିଲେ। ଏଇନା ପତାକା ଧରି କହୁଛନ୍ତି ଘରେ ଘରେ ପହଞ୍ଚେଇବୁ ପତାକା, ଲଜ୍ଜା। ମୁଁ ସାଡ଼େ ଯିବା ପାଇଁ ଚାହୁଁନି। ବର୍ତ୍ତମାନ ଯେଉଁ କହୁଛନ୍ତି ରାହୁଲ ଗାନ୍ଧୀ ଧରନ୍ତୁ ହେବେନି କି ସଭାପତି କି ସୋନିଆ ଗାନ୍ଧୀ, ଆପଣ କାହାକୁ ଚାହୁଁଛନ୍ତି? ସୋନିଆ ଗାନ୍ଧୀ ରାହୁଲ ଗାନ୍ଧୀ ଜଣେ ନାହିଁ, ମୋର ଇଚ୍ଛା ରାହୁଲ ଗାନ୍ଧୀ ହୁଅନ୍ତୁ, ଆହୁରି ଆକ୍ଟିଭ ହୁଅନ୍ତୁ। ଏବେ ଭଲ ମତ ବଦଳିଲେଣି, ଟିକେ ଚପଳାମି ଗଲାଣି, ଟିକେ ପୋଖତ ନେତା ଭଳିଆ ଷ୍ଟେଟମେଣ୍ଟ ଦେଲେଣି। ଦେଶବାସୀଙ୍କ ପାଇଁ, ବେକାର ଯୁବକମାନଙ୍କ ପାଇଁ, ଚାଷୀଙ୍କ ପାଇଁ, ଆଦିବାସୀ ହରିଜନମାନଙ୍କ ପାଇଁ, କ୍ରୀଡ଼ାବିତ୍ତି ପାଇଁ କହିଲେଣି ଭଲ ହେବ।